ସମସ୍ୟା କ୍ଷେତ୍ରରେ କୁଇମୁଣ୍ଡାକା ଶିକ୍ଷା ସ୍ୱାସ୍ଥ୍ୟ ଗମନାଗମନ ସବୁ ଏମାନଙ୍କ ପାଇଁ ଅପହଞ୍ଚ। ଚାରିଆଡ଼େ ଜଙ୍ଗଲ ଅଣ ଓସାରିଆ ମାଟି ରାସ୍ତା ଛୋଟ ବଡ଼ ଘାଟିକୁ ପାରି ହେଲେ ପଡ଼େ ପଟ ଦରହର କୁଇମୁଣ୍ଡାକା। ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ ଏବେ ଜଙ୍ଗଲ ଭିତରେ ଜଙ୍ଗଲୀ ମଣିଷ ଭଳି ଅତି ଦୁଃଖ କଷ୍ଟରେ ବଡ଼ ମଣିଷ ଭଳି ଜୀବନ ବିତାଉଛନ୍ତି। ଗାଁରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ତ ଅଛି, ହେଲେ ଭଲ ବିଦ୍ୟାଳୟ କୋଠାଗୃହ ନାହିଁ, ଫଳରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ସ୍ୱାସ୍ଥ୍ୟସେବା କଥା ମଧ୍ୟ ନ କହିବା ଭଲ, ତେବେ କେବଳ ନିର୍ବାଚନ ସମୟରେ ନେତାଙ୍କ ପ୍ରତିଶ୍ରୁତି ମିଳୁଥିବା ବେଳେ ପରବର୍ତ୍ତୀ ସମୟରେ ସେମାନଙ୍କର ଦେଖା ମିଳିଲା ବୋଲି ଅତ୍ୟନ୍ତ କ୍ଷୋଭର ସହ କହିଛନ୍ତି ଗ୍ରାମବାସୀ। କେନ୍ତା କର୍ମୁ ତାକୁ, ପେନ୍ ମିଲ୍ବାର୍ନି କି କିଛୁନି, କେତେ ଖେଳି କେଣିକି ନୁଲ୍କୁ ଆନି କିଛୁନି, ଆଉ କା ନେନ୍କେ ଆସି ଆସି କରି ଛେଦେ କରି ନୁସୁଁ ଆମେ। କେନ୍ତି ନେ ହେଲେ ମାନେ ପେନ୍ ନି ମିଲେ, ଭଲ୍ ପେନ୍ ନି ମିଲେ, ଖାନା ଗଲେ ଭଲ୍ ନି ମିଲେ, ରେଜର୍ ଗଲା ପେନ୍ ରେଜର୍ଟାକେ ଖେସୁଁ। ଆମର୍ ଇ ଗାଁ କେତେକ ସରକାର ସୁବିଧା ନି କର୍ବାର୍ନି, ବେଲେ ଜ୍ୱରର୍ ପାନି ନି କରି ବୁଢ଼ା ବୁଢ଼ୀ ହେଲେ ନେଲେ ଜ୍ୱରର୍ ପାନି ନି କରି ଆମେ କହୁସୁଁ। ଗାଁ ଗାଁ କେତେ କେତେ ସୁବିଧା କରୁଛେ, ହଉ ଆର ଆମର ଗାଁକେ ସୁବିଧା ନି କର୍ବାନି ସରକାର। ଆରେ କହିଲେ ଆଜ୍ଞା କହିଲେ କର ଭୋଟ ଦେମୁ, ଭୋଟ ଯେ ଦେଲୁ ବୋଲେ ଗଲା ଯାର ଭିଡ଼ବାଟା ନି ଚିହ୍ନେ ଆର ଦବାଟା ବି ନି ଚିହ୍ନେ। ଏକଦା ଲାଲଗଡ଼ ଭାବେ ପରିଚିତ ଥିଲା ଏହି ପାଟଧରା ଅଞ୍ଚଳ। ଦିନ ଥିଲା ମାଓବାଦୀମାନଙ୍କୁ ସେଠାରେ ନିଜର ଆଧିପତ୍ୟ ବିସ୍ତାର କରି ରଣନୀତି ପ୍ରସ୍ତୁତ କରିବା ସହ କରୁଥିଲେ ବିଭିନ୍ନ ପ୍ରକାର ତାଲିମ। ସମୁଦ୍ର ପତ୍ରଠାରୁ ପ୍ରାୟ 3000 ଫୁଟ ଉପରେ ରହିଛି ଏ ଗାଁ, ବଣ ପାହାଡ଼ ଘେରା କୁଇମୁଣ୍ଡାକା। ଏଠି ରହନ୍ତି ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକେ। ଜଙ୍ଗଲର ଲଘୁ ବନଜାତ ଦ୍ରବ୍ୟ ଉପରେ ନିର୍ଭର କରିଛନ୍ତି ଏଠିକାର ଆଦିବାସୀମାନେ। ଗାଁକୁ ରାସ୍ତା ତ ଯାଇଛି ସତ, କିନ୍ତୁ ଏଯାଏଁ ବିଦ୍ୟୁତ୍ ଲାଗିପାରିନାହିଁ। ପୂର୍ବରୁ କାର୍ଯ୍ୟକ୍ଷମ ଥିବା ସୌରଚାଳିତ ଲାଇଟ୍ ଏବେ କାମକୁ ଆସୁନାହିଁ, ସେଥିରେ ପୁଣି ଲୋକଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ସାତ ସପନ। ଏବେ ମଧ୍ୟ ଏହି ବନବାସୀଙ୍କ ପାଇଁ ନାଳ ପାଣି ସାହା ଭରସା। ଆଜ୍ଞା ଆମେ ତ ସେଥିର ବିଷୟ ନି ଜାନୁ ଆଜ୍ଞା, ଜଙ୍ଗଲ ନେ ରହେସୁଁ, କାଣା ଖରାପ ହେଇଛେ କେନ୍ତା ହେଇଛେ ଆଜ୍ଞା ବରଫ ବରସି କରା ନା ଜଲବାର ନାଇଁ, କାଁ କର୍ବ ତ ଆଜ୍ଞା, କାଠ କୁଠା ଜଲେଇ କରି ଏନ୍ତା ଉକିଆ ଉକି କରି କରି ଚଲୁଛୁ ନା ଆଜ୍ଞା। ଦୁଃଖ ସୁଖ ହେଲେ ଘରେ ଇଲେ ଗେ ସେ ଡାକ୍ତର ଜିତି ଗଲାଟାକେ ବଡ଼େ ନଉ ସତ, ବଡ଼େ ନି ହେଲେ ଖରିଆର ନ ସତ, ଖରିଆର ନି ହେଲେ ନୂଆ ପଡ଼ା ନ ସତ, ଏ ଲୋକ ଖର୍ଚ୍ଚ କରି କରି ନବାଟେ। ଜଙ୍ଗଲ ଦୁର୍ବୃତ୍ତ ଅଞ୍ଚଳ ସ୍କୁଲ ଥିବାରୁ ବହୁତ ଶିକ୍ଷକମାନେ ଆସିବା ପାଇଁ ବହୁତ ଅସୁବିଧା ହେଉଛି, ତେଣୁକରି ଶିକ୍ଷାଦାନରେ ବହୁତ ସମ୍ମୁଖୀନ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ତା ସଙ୍ଗେ ସଙ୍ଗେ ଏଠି ଆମର ଲାଇନ୍ର କୌଣସି ସୁବିଧା ନାହିଁ, ବର୍ତ୍ତମାନ ଯେଉଁ ଅନଲାଇନ୍ରେ କ୍ଲାସ୍ କରାଯାଉଛି ତା'ର ନେଟୱାର୍କ ସୁବିଧା ନାହିଁ, ବାଧ୍ୟ ହୋଇକରି ପିଲାମାନେ ଅସୁବିଧା ସମ୍ମୁଖୀନ ହେବାକୁ ଯାଉଛନ୍ତି। ତେବେ ନିରକ୍ଷରତା କାରଣରୁ ନିଜର ସମସ୍ୟାକୁ ବଖାଣି ପାରୁନଥିବା ଏହି ନିଷ୍କପଟ ଶାନ୍ତ ସରଳ ଆଦିବାସୀଙ୍କ ପ୍ରତି ଜିଲ୍ଲା ପ୍ରଶାସନର ଦୃଷ୍ଟି କେବେ ପଡ଼ୁଛି ଏମାନଙ୍କ ଉପରେ ତାକୁ ହିଁ ଅପେକ୍ଷା। ନୂଆପଡ଼ାର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚନ୍ଦ୍ରଶେଖରଙ୍କ ସହ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।